କେନ୍ଦୁଝର ବନଖଣ୍ଡ ଅଧୀନସ୍ଥ ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରପଡ଼ା ବନକ୍ଷେତ୍ର ଅନ୍ତର୍ଗତ ଆହାରପଡ଼ା ନିକଟରେ ଗୁରୁବାର ସକାଳେ ଏକ ହରିଣକୁ କୁକୁରଙ୍କ କବଳରୁ ଗ୍ରାମବାସୀଙ୍କ ସହଯୋଗରେ ବନ ବିଭାଗ ଉଦ୍ଧାର କରି ସୁରକ୍ଷିତ ଭାବେ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି। ହରିଣଟି ବାଟ ବଣା ହୋଇ ଗାଁ ଭିତରକୁ ବସି ଆସିଥିବାରୁ କୁକୁରମାନେ ହରିଣକୁ ଆକ୍ରମଣ କରୁଥିବା ସମୟରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଓ ଗ୍ରାମବାସୀ ମିଳିତ ଭାବେ କୁକୁର ମୁହଁରୁ ହରିଣକୁ ରକ୍ଷା କରି ହରିଣକୁ ପ୍ରାଥମିକ ଚିକିତ୍ସା ପରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ସାହାରପଡ଼ା ବନପାଳ ଭୂପତି କୁମାର ସେଠୀ ଓ ବନ କର୍ମଚାରୀମାନେ ଛାଡ଼ିଥିବା ଜଣାପଡ଼ିଛି। ବନ କର୍ମଚାରୀ ଓ ଗ୍ରାମବାସୀଙ୍କ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ହରିଣଟି ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।